ଆଜ୍ଞା ନମସ୍କାର, ଆପଣ ମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଏସ୍ ଭୂଷଣ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓ କି। ତ ଆଜି ଆମେ କଡ଼ି କରେଲ ଶାଗ ରନ୍ଧା ହେବା ଆମ ଘରେ। ତ ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁଛନ୍। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗ୍ବା ଲାଇକ୍ ସେୟାର କମେଣ୍ଟ ଆର୍ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍। ତ ମୁଇଁ ଯାଇଥିଲି ସକାଲ ସକାଲ କଡ଼ି ଆନି ଆଉ ଆନିଛେ କଡ଼ି। ତ ଆପଣମାନଙ୍କୁ ଦେଖାସି। ତ ଆଜି ଗୋଟେ ହେବା କଡ଼ି ରେସିପି ଆଉ ମୁଇଁ କଡ଼ିକେ ଛିଲ୍କାକେ ଫିଟେଇ ଦେସି। ଫିଟାଲା ପରେ ରନ୍ଧା ହେବା। ଆପଣମାନେ ଦେଖିପାରୁଥିବେ ଏଇଟା କେନ୍ତା ଅଛି ଯେ, ଏଇଟା ମାନେ ଭୁର ଭୁସା, ଏଇଟା ମାନେ ବାଲ ବାରି ଅଛି ଯେ। ଏଇଟା ଯଦି ହାତି ଲାଗିଲା ବେଲେ ଖୁଜାସି, ଖୁବ୍ ଖୁଜାସି, ସେଥିର୍ ଲାଗି ସତର୍କ ହେଇକରି ଟିକେ ଏଇଟାକେ ହିଟାବାର ପଡ଼୍ବା। ବାଲୁତ କାଲରେ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମହିଳେ ଗୋପୀ, ରାମ ଅବତାରେ ରାବଣ ମାରି, ଆଜି ହୋଇଥିଲା ସେହି ତରକାରୀ। ଯଦି ଲୋକମାନଙ୍କୁ ପଚାରିବ ଆଜି ତୁମ ଘରେ କ୍ୟା ଶାଗ ହେଇଛେ ବୋଇଲେ ସେମାନେ ବୋଲସନ୍ ଯେ ବାଲୁତ କାଳରେ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମହିଳେ ଗୋପୀ, ରାମ ଅବତାରେ ରାବଣ ମାରି, ଆଜି ହୋଇଥିଲା ସେହି ତରକାରୀ। କଡ଼ି ଶାଗ କେମିତି ବୋଲିକରି କହେସନ୍, ଟୋପି କୃଷ୍ଣ ଟୋପି। ତ ଆପଣମାନେ ଦେଖନ୍ କେନ୍ତା କରି କଟା ହେସି ଯେ। ଆପଣମାନେ ଯଦି ଟାଉନ୍ରେ ରହୁଛନ୍ ବେଲେ ତ ବଜାରନୁ ଘିନି ଆନିକରି ରାନ୍ଧୁଥିବେ, ବାକି ଇଟା ଆମର୍ ଘରେ କେନ୍ତା ବନା ହେସି ଦେଖନ୍। ପୁରା ଛୋଟ୍ ଛୋଟ୍ କରି ଛୋଟ୍ ଛୋଟ୍ କରି ପନ୍କିନେ ଏଇଟା କରାହଉଛେ। ଆର୍ ଗୁଟେ କୋର୍ବାଟା ବି ମିଲ୍ସି, ଇଟା ପନ୍କିନେ ଇଟା ବନା ହଉଛେ। କୋର୍ବାଟା ଟିକେ ପୁରା ଛୋଟ୍ ଛୋଟ୍ ହେଇଯାଏସି, ଖୁବ୍ ଛୋଟ୍ ଛୋଟ୍, ବାକି ସବକର୍ ପସନ୍ଦ ତ ସମାନ ନେଇସି। ଆର୍ ଇଟା ପନ୍କିନେ ବନା ହଉଛେ। ହେନ୍ତି ବନେଇଛନ୍ କି ଆପଣମାନେ କେବେ? ଯଦି ବନେଇଛନ୍ ବେଲେ କମେଣ୍ଟ କରି କରି ଜଣାବେ, ହଁ ମୁଇଁ ବନେଇ ଚାହୁଁଛି ହେନ୍ତି ବୋଲିକରି। ଦେଖ କେନ୍ତା ହଉଛେ, ସ୍ପିଡ଼୍ କରସନ୍ ଚପାଚପ୍। ଇଟା ମୁଇଁ ସ୍ପିଡ଼୍ ନେଇ ବଢ଼ାବାର୍, ପୁରା ହାତେ ନେଇ ସ୍ପିଡ଼୍ କରାହଉଛେ। ଆପଣମାନେ ଜାଣିପାରୁଥିବେ ସ୍ପିଡ଼୍ ବଢ଼ାଲାଟା ସ୍ପିଡ଼୍ କେନ୍ତା ହେସି। ଆର୍ ଇଟା ଦେଖନ୍ ହାତେ ନେଇ ସ୍ପିଡ଼୍ କର, ଦେଖ ସ୍ପିଡ଼୍ କେତେ ଜଲ୍ଦି କରିବ ଯେ, ଚିକ୍ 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 ଚିକ୍, ଚୁଡ଼ି ବି ବାଜୁଥିସି ଛମ୍ ଛମ୍ ଛମ୍। ଦେଖ କେତା ଚୁଡ଼ି ଗର୍ଜୁଛେ। ତ ଇଟାକେ ବନେଇ ସାରିଲା ପରେ ଇଟାକେ ଦେମୁ ସିଝେ, ସିଝାମୁ ପେନ୍ ଟିକେ ଦେମୁ, ଆରୁ ପେନ୍ ଏଇଟା ପକେଇ ଦେମୁ କଡ଼ିକେ, ଆର୍ ସିଝାମୁ। ସିଝେଇ ସାରିଲା ପରେ ଉତରି କରି ତାପରେ ହେବା ରନ୍ଧା। ଆଉ ବଜାରନେ ଯଦି ଘିନ୍ବ ବେଲେ କେଁ କରସନ୍ କି, ଜୁର୍ଲାଟା ମନ୍କେ ବି ନୀଲି ନୀଲି ବାରି ଦିଶୁଥିସି, ଆପଣମାନେ ଦେଖିଥିବେ। ହେଟାକେ ଉପରେ ଉପରେ ଚାଞ୍ଚି ଦେସନ୍, ଆର୍ ହେଟାକେ ନେଇକି ବନାସନ୍, ଆର୍ ବିକି ଦେସନ୍। ଆର୍ ଇଟା ନିଜେ ଆନ୍ଲାଟା ଜଙ୍ଗଲରୁ ନୁ ବେଲେ ଅରିଜିନାଲ୍ଟା ପୁରା ଫ୍ରେଶ୍ଟା ଏକ ନମ୍ବର୍, ପୁରା ସୁତିଟା କଅଁଲିଟା। ଆଉ ବଜାରନୁ ଯଦି ଆନୁଛ ବେଲେ ଜୁର୍ଲାଟା। ତ ଆମର କଡ଼ି ହେଇଗଲା ରେଡ଼ି, ଆପଣମାନେ ଦେଖିପାରୁଥିବେ ଏତିକି କରି କଡ଼ି ଇଟା ଇଟାକେ ସିଝାମୁ ଏବେ। ତ ଏବେ ନାଇଁ ସିଝାମୁ, ନା ସନ୍ଧ୍ୟା ହେଇଗଲା, ସକାଳକେ ସିଝାମୁ ଆଉ ଆପଣମାନଙ୍କେ ଏ କଡ଼ିର ରେସିପିଟା ଦେଖାମୁ। କଡ଼ିକେ ଏଇଟା ଆମର ସିଝା ହଉଛେ, ସିଝି ସାରିଲା ପରେ ଏଇଟାକେ ଉତରାମୁ। ଆଉ ଛନ୍ ଏକ ସିଝୁ ତାଲି ବୋଲୁଛନ୍, ବନେକର ସିଝିଲେ ତ ଜଲ୍ଦି ଶାଗ ରାନ୍ଧିଲେ ହେବା, ଆର୍ ଖାଇବା ଲାଗି ବି ବଢ଼ିଆ ଲାଗ୍ବା, ନହେଲେ କଚା ଥିଲେ ଭଲ ନି ଲାଗି ଏନେ ସିଝିଲେ। ତ ଏବେ ଆମର କଡ଼ି ହେଇଯାଇଛେ ରେଡ଼ି, ସିଝିଗଲା ନା, ଆଉ ଗୋଟାକେ ଆମେ ଉତରାମୁ। ଲାଲ ଲାଲ ଟିକେ ଦିଶେ, ଲାଲ ଲାଲ ଦିଶି ହେଲା କରିଟାକେ। ଘରେ ବସେଇ ଦେଲା ପରେ ଛଣିଥିନେ ଦେମୁ,
तेल टिके बस पर लाइबे तेल तेल परे दिया बा सरस पुना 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 सरस सरस मोबाइल गरम हि जीबा टिके बारी कर टिके तेल गरम हैला परे दे तमाई छन सरस फुटना फुटना इरा फुटना के फुट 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 कर से तिलाई फुटना बोलती बे हो ए देख बा पके देले के फुट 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 करवा जी जैसे मिर्चा फुट का बारी फट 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 नी फट सी गेखा संगे एंती पड़ी गला Jenderal Store, anak itu. Ini hari masalah gundel. Ojek Jenderal Store nih, anak itu. Kondon Sotpoti, anak itu. Kadang sering untuk kasih sih, jadi ini sih kondisi. Tapi pergi lah, kodi. Hari sih, kamu kan cari kotak di dalam hari sih. Cari sih masih lah. Kita kita jalan dulu kodi. Iya, nomor saya dah sih. इसमें खेवा के चाहिए कि ना मन लागू ना तो इटा सोने रहो आज 5 मिनट पर इटा उतरे देमु हेगी बार रेडी बस संगे खे देमु चाक के तो ई वीडियो के इन शेष करछे अपन मान के यदि ई वीडियो टा भल लागला रेसिपी टा बले लाइक शेयर कमेंट आ हमर चैनल के सब्सक्राइब करो तीन नया नया वीडियो ब्लॉग माने देखबा लागी।